ମାଲିକ, ଏ ହେଉଛନ୍ତି ଆମ ପୁରୀ ଜିଲ୍ଲାର ସାକ୍ଷୀଗୋପାଳରେ ଥିବା ପ୍ରଭୁ ଶ୍ରୀ ଶ୍ରୀକୃଷ୍ଣଙ୍କର ସାକ୍ଷୀଗୋପାଳ ମନ୍ଦିର। ଏଠାରେ ପ୍ରଭୁ ସାକ୍ଷୀ ଗୋପାଳଙ୍କର ଏମିତି କିଛି କାହାଣୀ ଅଛି, ଯୋଉଟା ଆପଣ ମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଦିନେ ଦୁଇ ଜଣ ବ୍ରାହ୍ମଣ, ଯାହାକି ଜଣେ ବୃଦ୍ଧା ଆଉ ଜଣେ ଯୁବକ, ଦୁହେଁ ମିଶି ଶ୍ରୀକୃଷ୍ଣଙ୍କର ଦର୍ଶନ ପାଇଁ ଦ୍ୱାରିକା ଯାଇଥିଲେ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଦର୍ଶନ ପରେ ବୃଦ୍ଧା ମଉସାଙ୍କ ଦେହଟି ସମ୍ପୂର୍ଣ୍ଣ ଖରାପ ହୋଇଯାଇଥିଲା। ଦେହ ଖରାପ ଦେଖି ତାଙ୍କ ସହିତ ଯାଇଥିବା ଯୁବକ ଜଣକ ତାଙ୍କର ବହୁତ ସେବା କରିଥିଲେ। ଫଳରେ ସେ ବୃଦ୍ଧା ଜଣଙ୍କର ଦେହଟି ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହୋଇଯାଇଥିଲା। ସେଥିପାଇଁ ବୁଢା ମଉସା ଜଣକ ଖୁସି ହୋଇ ସେହି ଯୁବକ ଜଣଙ୍କୁ ବଚନ ଦେଇଥିଲେ କି ମୋର ଝିଅକୁ ତୁମ ସହିତ ବିବାହ କରିବି। ତାପରେ ଦୁଇ ଜଣ ମିଶି ଦ୍ୱାରିକା ଭ୍ରମଣ କରି ନିଜ ଗାଁକୁ ଫେରି ଆସିଥିଲେ। ହେଲେ ଗାଁକୁ ଫେରିବା ମାତ୍ରେ ବୃଦ୍ଧା ଜଣକ ତାଙ୍କର କଥାଟିକୁ ଫେରାଇ ନେଇଥିଲେ ଆଉ କହିଥିଲେ କି ମୁଁ ତୁମକୁ କଥା ଦେଉଥିଲି ବୋଲି ସାକ୍ଷୀ କିଏ? ଯୁବକ ଜଣକ ଭାଙ୍ଗି ପଡି କହିଲେ, ଦ୍ୱାରିକାର ଶ୍ରୀକୃଷ୍ଣ ହେଉଛନ୍ତି ସାକ୍ଷୀ। ଏକଥା ଶୁଣି ବୃଦ୍ଧା ଜଣକ କହିଥିଲେ, ଭଗବାନ କଣ କେବେ ସାକ୍ଷୀ ହେଇଛନ୍ତି? ତାଙ୍କର ଏହି କଥାଟିକୁ ଶୁଣି ଯୁବକ ଜଣକ ପୁଣି ଥରେ ଦ୍ୱାରିକା ଯାଇଥିଲେ। ସେଠାରେ ଭଗବାନଙ୍କୁ ପ୍ରାର୍ଥନା କରି ସବୁ କଥା ଜଣାଇଥିଲେ ଆଉ କହିଥିଲେ, ପ୍ରଭୁ, ତୁମକୁ ମୋ ସହିତ ଯିବାକୁ ହେବ। ସେଠାରେ ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, ମୁଁ ତୁମ ସହିତ ଯିବି, ହେଲେ ଗୋଟେ ସର୍ତ୍ତରେ। ଯିବା ସମୟରେ ତୁମେ ପଛକୁ ଦେଖିବ ନାହିଁ। ଏହାପରେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ସହିତ ଆସିଥିଲେ। ଯୁବକ ଜଣକ ଆସିବା ବେଳେ ପାଦ ଶବ୍ଦ ଶୁଣି ହଠାତ୍ ପଛକୁ ବୁଲି ଯାଇଥିଲେ। ସେତେବେଳେ ସେହି ସ୍ଥାନରେ ପ୍ରଭୁ ଗୋପୀନାଥଙ୍କ ରୂପରେ ପ୍ରକଟ ହୋଇଥିଲେ। ଯେହେତୁ ପ୍ରଭୁ ଭକ୍ତ ପାଇଁ ସାକ୍ଷୀ ରୂପରେ ଆସିଥିଲେ, ସେଥିପାଇଁ ଏହି ସ୍ଥାନଟି ସାକ୍ଷୀ ଗୋପାଳ ଭାବେ ପରିଚିତ।